ଜାଣୁଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଭାରତର ପ୍ରଧାନମନ୍ତ୍ରୀ ପୂର୍ବ ଭାରତ ଯଦି ବିକାଶ ହେବ, ଓଡ଼ିଶାରୁ ଯଦି ପ୍ରୟୋଗଶାଳା ହେବ, ଯେଉଁ କଥା କହିଥିଲେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ବିଶ୍ୱାସରେ ଲୋକ ଭୋଟ ଦେଲେ। ଓଡ଼ିଶା ହେଉଛି ଗୋଟେ ପଛୁଆ ଅନୁନ୍ନତ ଜିଲ୍ଲା, ରାଜ୍ୟ। କିନ୍ତୁ ଏ ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ଯୋଜନା, ପ୍ୟାକେଜ ଦେବା କଥା। ଭାରତର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ବି ଆସୁଛନ୍ତି। ଲଗାତାର 7-8 ଥର ଆସିଲେଣି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶା ବିଜେପି ଦଳର ସଂଗଠନକୁ ଉପରେ ଧ୍ୟାନ ଦେଉଛନ୍ତି। ରାଜ୍ୟବାସୀ ଯେଉଁ ଆଶା ଆକାଂକ୍ଷା ନେଇକରି ଭୋଟ ଦେଇଥିଲେ, ସେଇ ଅନ୍ୟ ସେ ସରକାର ବଦଳିଲେ, ଇଏ ସରକାର ଆସିଲେ ଓଡ଼ିଶାର ଉନ୍ନତି ବିକାଶ ହେବ ଆଉ ଓଡ଼ିଶାରେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଛି ନୂତନ ଅଭିଯାନ ଆରମ୍ଭ କରିବେ, ଏହି ଆଶା ଏ ବିଶ୍ୱାସ ଦେଇଥିଲେ। 8 ଥର 9 ଥର ଓଡ଼ିଶାରେ ଆପଣ ଭାରତର ପ୍ରଧାନମନ୍ତ୍ରୀ ଆସିଲେନି। ଓଡ଼ିଶାରେ ଆମେ ଡିମାଣ୍ଡ କରିଥିଲୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ କରାଯାଉ। କିନ୍ତୁ ୱେରେଜ୍ ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରେ ସରକାରକୁ ଅହେତୁକ ଅନୁକମ୍ପା ଦେଲେ, ବିହାରକୁ ଦେଲେ, ଓଡ଼ିଶାକୁ ସରକାର ଗଠନ, ଓଡ଼ିଶାରେ ସରକାର ଗଠନ କଲେ। କେନ୍ଦ୍ରରେ ସରକାର ବଞ୍ଚିବା ପାଇଁ 20ଟା ସାଂସଦକୁ ନିର୍ବାଚିତ କଲେ ଓଡ଼ିଶାବାସୀ ବିଶ୍ୱାସ ଦେଇକରି। କିନ୍ତୁ ଓଡ଼ିଶା ପ୍ରତି ତାଙ୍କ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଓଡ଼ିଶା ଲୋକଙ୍କୁ ଓଡ଼ିଶାର ବିକାଶ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆଗେଇ ଆସି ନାହାନ୍ତି।